ନମସ୍କାର ଗୁଡ଼ୁମଡ଼ି ଓଡ଼ିଶା। ଆଜି ଜୁନ ମାସ 17 ତାରିଖ ସୋମବାର 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, କମିଲା ଜନତାଙ୍କ ଇଲେକ୍ଟ୍ରିସିଟି ବିଲ୍, ଆଉ ଦେବାକୁ ପଡ଼ିବନି ମାସିକ ଶୁଳ୍କ, ସରକାରଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ବିଜୁଳି ବିଲ୍କୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଆସନ୍ତା ମାସ ଅର୍ଥାତ୍ ଜୁଲାଇରୁ ସାଧାରଣ ଜନତାଙ୍କ ପାଇଁ କମିବ ବିଜୁଳି ବିଲ୍। ବିଜୁଳି ବିଲ୍କୁ ମାସିକ ଶୁଳ୍କ ହଟାଇବା ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଉପଭୋକ୍ତାଙ୍କୁ ବିଜୁଳି ବାବଦକୁ ଅଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ। ବିଜୁଳି ଉପଭୋକ୍ତାଙ୍କ ପାଇଁ ମାସିକ ଶୁଳ୍କ ବାଦ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଘୋଷଣା ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ଖୁସିର ବିଷୟ ପାଲଟିଛି। ହରିୟାଣାର ସରକାର ଏହି ଘୋଷଣା ପରେ ଆସନ୍ତା ଜୁଲାଇ ମାସରୁ ଏହି ନିୟମ ଲାଗୁ କରିପାରନ୍ତି। ପରବର୍ତ୍ତୀ ଖବର, ଅବସର ବୟସକୁ ନେଇ ବଡ଼ ଖବର, ପୁଣି କାମକୁ ଫେରିବେ କର୍ମଚାରୀ। ସୂଚନା ଅନୁସାରେ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ହାଇକୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ କର୍ମଚାରୀମାନଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ସେବାକୁ ଫେରିବାର ଅଧିକାର ଦିଆଯାଇଛି। ହରିୟାଣା ହାଇକୋର୍ଟ ଏହି ଐତିହାସିକ ନିଷ୍ପତ୍ତି ଦେଇଛନ୍ତି, ଯେଉଁଥିରେ 58 ବର୍ଷ ବୟସରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନର୍ବାର ସେବାକୁ ନିଆଯିବ। ସେହି କର୍ମଚାରୀମାନଙ୍କୁ ପୁନର୍ବାର ଯୋଗଦାନ କରିବାର ଅଧିକାର ଦିଆଯିବ ଉଚିତ, ଏବଂ ସେମାନଙ୍କୁ ଅବସର ଏବଂ ପୂର୍ଣ୍ଣ ଯୋଗଦାନ ମଧ୍ୟରେ ସମସ୍ତ ସୁବିଧା ପ୍ରଦାନ କରାଯିବା ଉଚିତ। ପରବର୍ତ୍ତୀ ଖବର, ବଢ଼ିଲା ଖରା ଛୁଟି, ଏହି ଦିନ ଖୋଲିବ ସ୍କୁଲ। ସୂଚନା ଅନୁସାରେ ବଢ଼ିଲା ଖରା ଛୁଟି, ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଛୁଟି ବଢ଼ାଇବାକୁ ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ଛୁଟିକୁ ଆହୁରି କିଛି ଦିନ ପାଇଁ ବଢ଼ାଇ ଦିଆଯାଇଛି। ଜୁନ 28ରେ ସ୍କୁଲ ଖୋଲିବ ବୋଲି ସୂଚନା ଜାରି କରାଯାଇଛି। କହି ରଖୁଛୁ, ପ୍ରବଳ ଖରାକୁ ଦୃଷ୍ଟିରେ ରଖି ୟୁପି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। 12 ବର୍ଷ ପରେ ଜୁନରେ ୟୁପିରେ ତାପମାତ୍ରା 45 ଡିଗ୍ରୀ ପାର କରିଛି। ପୂର୍ବ ସପ୍ତାହର ଗୁରୁବାର ଜୁନ ମାସର ସବୁଠାରୁ ଗରମ ଦିନ ଥିଲା। ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 7 ଡିଗ୍ରୀ ଅଧିକ ଥିଲା। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 3 ଦିନ ଧରି ପ୍ରବଳ ଗରମରୁ ଆଶ୍ୱସ୍ତି ମିଳିବ ନାହିଁ। ପରବର୍ତ୍ତୀ ଖବର, BSKY ଯୋଜନାକୁ ନେଇ ଆସିଲା ବଡ଼ ଖବର, ବଢ଼ିବ ସ୍ୱାସ୍ଥ୍ୟ ବୀମା ପରିସର। ସୂଚନା ଅନୁସାରେ ରାଜ୍ୟରେ ଛାଇ ରହିଛି ସ୍ୱାସ୍ଥ୍ୟ ବୀମା ପ୍ରସଙ୍ଗ। BSKY ଏବଂ ଆୟୁଷ୍ମାନକୁ ନେଇ ଚର୍ଚ୍ଚା ଅନେକ। ଆଗକୁ ଆୟୁଷ୍ମାନ ଭାରତ ଲାଗୁ ହେବା ନା ଜାରି ରହିବ BSKY, ଏହା ମଧ୍ୟ କୁହାଯାଉଛି ଯେ ସ୍ୱାସ୍ଥ୍ୟ ସୁରକ୍ଷାର ପରିସୀମା ବୃଦ୍ଧି ନେଇ ଯୋଜନା ଚାଲିଛି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦୁଇ ଯୋଜନାକୁ ତର୍ଜମା କରି ପଦକ୍ଷେପ ନିଆଯିବ। ରାଜ୍ୟରେ ବଢ଼ିବ ସ୍ୱାସ୍ଥ୍ୟ ବୀମା ପରିସର। ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁଥିଲା ବେଳେ ଆୟୁଷ୍ମାନ ଭାରତ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇ ସରକାରଙ୍କୁ ଆସିଛି BJP। ତେବେ ବଡ଼ କଥା ହେଉଛି, ଆଗକୁ ଆୟୁଷ୍ମାନ ଭାରତ ଲାଗୁ ହେବ ନା BSKY ଜାରି ରହିବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଆଗାମୀ ସମୟରେ ସ୍ୱାସ୍ଥ୍ୟ ସୁରକ୍ଷା ପରିସୀମା ବୃଦ୍ଧି ନେଇ ଯୋଜନା ଚାଲିଥିଲା ଚର୍ଚ୍ଚା ହେଉଛି। କୁହାଯାଉଛି, ରାଜ୍ୟରେ ଯଦି ଆୟୁଷ୍ମାନ ଭାରତ ଲାଗୁ ହେବ, ଏହାର ମାପଦଣ୍ଡ ଅନୁସାରେ 63 ଲକ୍ଷ ପରିବାର ସୁବିଧା ପାଇବେ। କିନ୍ତୁ BSKY ଉପକୃତ ହେଉଛନ୍ତି 1.3 କୋଟି ପରିବାର। ବାର୍ଷିକ ପ୍ରତି ପରିବାରଙ୍କୁ 5 ଲକ୍ଷ ଟଙ୍କା ମିଳୁଥିଲା ବେଳେ ମହିଳାଙ୍କ ପାଇଁ ମିଳୁଛି ଅତିରିକ୍ତ 5 ଲକ୍ଷର ଚିକିତ୍ସା ସୁବିଧା। ପରବର୍ତ୍ତୀ ଖବର, ଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, ପ୍ରତ୍ୟେକଙ୍କୁ 5000 ଦେବେ ସରକାର। ସୂଚନା ଅନୁସାରେ ଗ୍ରାମାଞ୍ଚଳର ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାର ଲାଭ ଗାଁ ପ୍ରତ୍ୟେକ ଝିଅଙ୍କୁ ମିଳିବାକୁ ଯାଉଛି। ଏହି ଯୋଜନାରେ ପ୍ରତିବର୍ଷ ସରକାର ଝିଅଙ୍କୁ ସେମାନଙ୍କ ନାମରେ ଆକାଉଣ୍ଟ ଖୋଲାଇ 5000 ଟଙ୍କା ପ୍ରଦାନ କରୁଛନ୍ତି। ଯଦି ଆପଣ ବି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ଆର୍ଟିକଲକୁ ଧ୍ୟାନ ସହିତ ପଢ଼ନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଯୁବତୀ ଝିଅ ଓ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେମାନଙ୍କୁ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ମଜବୁତ କରିବା ଏବଂ ଯୋଜନାର ମୂଳ ଲକ୍ଷ୍ୟ ରହିଆସିଛି। ଏଭଳି ଏକ ଯୋଜନା ହେଉଛି ଗାଁ ଝିଅ ଯୋଜନା। ଏହି ଯୋଜନାରେ ପ୍ରତିବର୍ଷ ଗାଁ ଝିଅଙ୍କୁ 5000 ଟଙ୍କା ପ୍ରଦାନ କରାଯାଉଛି। ଏହି ଯୋଜନାର ଲାଭ ଉଠାଇବାକୁ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ଓ ଯୋଗ୍ୟତା କ'ଣ ରହିଛି ତା ଜାଣିବା ଜରୁରୀ। ପରବର୍ତ୍ତୀ ଖବର, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଦର୍ଶନ ନେଇ ଗୁରୁତ୍ୱ, ପୋଲିସ ପ୍ରଶାସନର ଜୋରଦାର ପ୍ରସ୍ତୁତି। ସୂଚନା ଅନୁସାରେ ଜୁନ 22 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ହୋଇପାରିବ ସେ ନେଇ ବିଶେଷ ଗୁରୁତ୍ୱ ଦେଇଛି ପୁରୀ ପୋଲିସ ଏଥିପାଇଁ ପୁରୀ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ତେବେ ରବିବାର ଦୈତାପତି ନିଯୋଗ ସହ ପୁରୀ SP ପିନାକୀ ମିଶ୍ର ସମସ୍ତ ବ୍ୟବସ୍ଥା ନେଇ ଆଲୋଚନା କରିଛନ୍ତି। ପରିମାଣିକ ଟିକେଟ୍ ଦର୍ଶନ ବ୍ୟବସ୍ଥା ସହ ସ୍ନାନବେଦୀରେ ବିଶୃଙ୍ଖଳିତ ଆଚରଣକୁ ରୋକିବା ପାଇଁ CCTV କ୍ୟାମେରା ଏବଂ TV ବ୍ୟବସ୍ଥା କରିବା ପାଇଁ ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, କାହିଁକି ସକ୍ରିୟ ହୋଇପାରୁନି ମୌସୁମୀ ବାୟୁ, କ'ଣ କହିଲେ ପାଣିପାଗ ବିଜ୍ଞାନୀ ଜାଣନ୍ତୁ। ସୂଚନା ଅନୁସାରେ କାହିଁକି ସକ୍ରିୟ ହୋଇପାରୁନି ମୌସୁମୀ ବାୟୁ, ଏ ନେଇ ପାଣିପାଗ ବିଜ୍ଞାନୀ ମତ ରଖିଛନ୍ତି। କ'ଣ ରହିଛି ଏହାର ପଛର କାରଣ କହିଲେ ପାଣିପାଗ ବିଜ୍ଞାନୀ, ଏହାର ପ୍ରଥମ କାରଣ ହେଉଛି ହିଟ୍ ପାଟର୍ଣ୍ଣର ସୂଚନା ଥିବା ବେଳେ ବାୟୁ ଚଳାଚଳରେ ଅସଙ୍ଗୀତ ଦେଖିବାକୁ ମିଳିଛି।
ଏଥିସହ ସେ କହିଛନ୍ତି ସାଧାରଣ ଦେଖାଯାଉ ଜୁନ୍ ମାସରେ 1-2 ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୁଏ, ଯାହା ଚଳିତ ଥର ଦେଖିବାକୁ ମିଳିନି, ଯାହା ବାଦଲର ଘନତ୍ୱ ବଢ଼ିବାରେ ସହାୟକ ହେବା ସହ ଏହା ବର୍ତ୍ତମାନ ପ୍ରଶାନ୍ତ ମହାସାଗରର ସକ୍ରିୟ ଥିଲାବେଳେ ଯାହା ବଙ୍ଗୋପସାଗରରେ 2-4 ତାରିଖ ପରେ ପହଞ୍ଚିବ। ତେଣୁ ଏହା ମଧ୍ୟ ଏକ କାରଣ ହୋଇଛି ମୌସୁମୀ ବାୟୁ ଅଗ୍ରସର ବିଳମ୍ବ ପାଇଁ। ତେବେ ସାଧାରଣ ଭାବେ ମୌସୁମୀ ବାୟୁ ସକ୍ରିୟ ହେବା ପରେ କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ଚଳିତଥର ଗୋଟିଏ ଜାଗାରେ ମୌସୁମୀ ବାୟୁ ଦୀର୍ଘ ଦିନ ଧରି ସ୍ଥିର ହୋଇ ରହିଯିବା କାରଣରୁ ଏକ ଅସ୍ୱାଭାବିକ ଜଳବାୟୁ ସ୍ଥିତି ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରଭାବ ଉଷ୍ଣ ଆର୍ଦ୍ର ଜଳବାୟୁ ସ୍ଥିତି ଓ ଅନ୍ୟପଟେ ଉଷ୍ଣ ରାତ୍ରି ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କାୟା ମେଲାଉଛି ଡିପିଥେରିଆ, ମୁନୁସପଦର ଗାଁରେ ବଢ଼ୁଛି ମୃତ ସଂକ୍ରମିତ ଶିଶୁଙ୍କ ସଂଖ୍ୟା। ସୂଚନା ଅନୁସାରେ ରାୟଗଡ଼ା କାଶୀପୁର ଇଲାକାରେ ଏବେ ଘାତକ ସାଜିଛି ଡିପ୍ଥେରିଆ ରୋଗ, ନେଉଛି ଜଣକ ପରେ ଜଣେ ଶିଶୁଙ୍କ ଜୀବନ। 10 ଦିନରେ 5-5 ଜଣ ଶିଶୁଙ୍କ ପ୍ରାଣହାନୀ ଓ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ସହ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଗ୍ରାଉଣ୍ଡ ଜିରୋରେ ଏବେ ଡାକ୍ତର ଏବଂ ବିଶେଷଜ୍ଞ ଟିମ୍। କଳାହାଣ୍ଡି ଓ ରାୟଗଡ଼ା ସିଡିଏମ୍ଙ୍କ ନେତୃତ୍ୱରେ ଏହି ଟିମ୍ ରୋଗର କାରଣ ଖୋଜିବା ସହ ସଂକ୍ରମଣ ରୋକିବାକୁ ଶିଶୁଙ୍କ ପାଇଁ ଆରମ୍ଭ କରିଛନ୍ତି ଟିକାକରଣ ଅଭିଯାନ। ପୁଣି ଚର୍ଚ୍ଚାରେ ସେହି ରାୟଗଡ଼ାର କାଶୀପୁର ଅଞ୍ଚଳ, ପୁଣି ସେହି ରୋଗ ଦୁଃଖର ଆତଙ୍କ, ଘାତକ ସାଜିଛି ଡିପ୍ଥେରିଆ ରୋଗ, ଅକାଳରେ ଯାଉଛି କଅଁଳ ପିଲାଙ୍କ ଜୀବନ। କାଶୀପୁର ବ୍ଲକ ମୁନୁସପଦାରେ ଗତ 10 ଦିନ ଭିତରେ 5 ପିଲାଙ୍କ ହେଲାଣି ପ୍ରାଣହାନୀ, ସଂକ୍ରମିତ ଶିଶୁଙ୍କ ସଂଖ୍ୟା ବି କ୍ରମେ ବୃଦ୍ଧି ପାଉଥିବା କୁହାଯାଉଛି। ଏ ହେଉଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ, ଜଣକ ପରେ ଜଣେ ଅସୁସ୍ଥ ଶିଶୁକୁ ଭର୍ତ୍ତି କରାଯାଉଛି ମେଡ଼ିକାଲରେ। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ଆଗରେ ଅନେକ ଆହ୍ୱାନ, କେଉଁ କ୍ଷେତ୍ରକୁ ମିଳିବ ପ୍ରାଥମିକତା? ସୂଚନା ଅନୁସାରେ ରାଜସ୍ୱ ବଳକା ରାଜ୍ୟ ଓଡ଼ିଶା, କିନ୍ତୁ ବିକାଶରେ ଢେର ପଛୁଆ। ତେଣୁ ମୋହନ ମାଝୀ ସରକାରରେ କେଉଁ କ୍ଷେତ୍ରକୁ ମିଳିବ ପ୍ରାଥମିକତା? ସରକାରଙ୍କ ପାଇଁ କ'ଣ ରହିଛି ବଡ଼ ଚ୍ୟାଲେଞ୍ଜ? ବିଶେଷଜ୍ଞଙ୍କ ମତରେ କର୍ମନିଯୁକ୍ତି, ନୂଆ ଶିଳ୍ପ ପ୍ରତିଷ୍ଠା, ଜଳ ବିବାଦ ସମସ୍ୟାର ସମାଧାନ ନୂଆ ସରକାରଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ରହିବ। ଏପରି ପାଣ୍ଠିର ସୁବିନିଯୋଗ ବି ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଆଉ ସମସ୍ତଙ୍କ ନଜର ରହିବ ନୂଆ ସରକାର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ। ଦାଦନ ମୁକ୍ତ ଓଡ଼ିଶା, ପେଟ ଓ ପାଟକୁ ପାଣି, ପ୍ରାକୃତିକ ସଂସଦ ସୁବିନିଯୋଗ, ନୂଆ ପିଢ଼ିର ଶିଳ୍ପ ସ୍ଥାପନ, ଏସବୁ ମୋହନ ସରକାରଙ୍କ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପରବର୍ତ୍ତୀ ଖବର, 17 ତାରିଖରୁ ରାଜ୍ୟରେ ବହୁ ସ୍ଥାନରେ ପ୍ରବଳ ବର୍ଷା ହେବ। ସୂଚନା ଅନୁସାରେ ରାଜ୍ୟରେ ଏବେ ତାତି ସାଙ୍ଗକୁ ଅସହ୍ୟ ହେଲାଣି ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଜାରି ରହିଥିଲା ବେଳେ ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ମୌସୁମୀ ବାୟୁ ଏବେ କୋରାପୁଟ, ମାଲକାନଗିରିରେ ସକ୍ରିୟ ଥିଲାବେଳେ ଏବେ ଏହା ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ରହିଛି। 17ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 18ରେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 19 ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକୁ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।